नमस्कार समाज सेवार आज अध्याय को स्वागत करुछी मु अनिमा। विवर्तन एक धारा जीवन ठु जड़ जाए समस्ते ए प्रक्रिया द्वारा उणा अधिके अनुबंधित धारार यह सगड़ गुड़े चली चली मनीष आज एमती एक स्थान पहुँची सारी जो आत्मस्वार्थ ही सर्वस्व पलटि अतीतर से वसुधैव कुटुंबकम जौथ परिवार स्थित आज ध्वंस पलटि अणु परिणत हो एभली स्थिति रे समाज रो अवस्था कौन यह स्पष्ट अनुमेय एमती एक समय रे ए अवलुंठित समाज रे सुधार आनी एक सुस्थ समाज गठन लक्ष्य रे अनेक संगठन आज दिन राति एक कर देछंती। समाज सेवार आज अध्याय रे सेमती एक संगठन महाभाव ग्रुप ओडिशा ट्रस्ट मनीष एक सामाजिक प्राणी ए उक्ति आज प्रमाण खोजुछे आम नैतिक मूल्यबोध आम अतीत प्रीति आम संस्कृति प्रति आम संवेदनशीलता आम पारस्परिक स्नेह प्रति विमुखता आज आमको एक निम्नगामी बलय भीतर को टाणी नहीं जोठी संपर्क कहिले केवल व्यावसायिक जो हृदयवत्ता कहिले केवल अतीतर जुक्तिहीन आवेग एसबु भितर भी आज आम भितर अनेक अनन्य अच्छा जो मैंने निजपी नुहे ये समाज पर भावुंती निरंतर भाव काम कर गजराटीए जाजपुर जिला चारिनंगल महाबहु ग्रुप जार ना सार्थकता अच्छी जी बाहू मिली समस्त कूड़े ने पुणी आश्रयहीन मान आशावाड़ी साजिश सेवार अर्थ हो समर्पण जो समर्पण नहीं सेठी सेवार मूल्य किसी ना तेणु किसी महापुरुष मानकर जो बार्ता रही जमी संथ कवि भीम भई कही प्राणी को आरत दुख अप्रमित देखु देखु केवा सहु मो जीवन पछे नर्के पड़ी था जगत उद्धार होली कि कथा से भाषा पंडित उत्कलमणि गोपबंधु दास मिशुमर देह ए देश माटी रे देशवासी चली जातु पीठी से देशर स्वराज पथे जेते गाढ़ पुरु तई पड़ी मोर मंस हाड़ तेणु किसी कथा निश्चित भाव आम जीवन में प्रभाव पकई थाए आम गोटे साधारण मनीषर आउ गोटे स्तर को जीवापी से पथ को अनुसरण कर महाबहु ग्रुप केवल एक ना नुहे एक विप्लव एक आह्वान भावर स्वभाव जाए पुणी ध्वनि प्रतिध्वनि जाए एटि प्रति सूर्योदय नियारा साजि थाए यार प्रति गाथा आवेग भरी थाए से दिन थिला 2019 मसीहा अगस्त मास 18 तारीख स्थान कटक राणीहाट स्थित बलदेवजी मंदिर चंचल मना बयस किछि एक शुभ बेलार एकाठी हुवंती सेतुबंध पई पथर नहला नहीं बालिकणिकाटीए पकेबा संकल्प निंती आम स्वप्न देखा कहीं आम जाने स्वप्नभुक मान पहाड़ टाणी पारती आज से स्वप्न सबू पहाच पर पहाच चढ़ुं सत पलटुं आखपाख अंचल आज जदि कौटि किए असुविधा पड़े प्रथम पहुँची जाए महाबाहु ग्रुप 2019 मसीहा पूर्वर व्यक्तिगत भाव में कलेज समय जो मु समाज सेवा क्षेत्र तथा सुस्थ समाज गठन करिया रे निजे पाद आग को बढ़ी समाज सेवा करने कि व्यक्तिगत करवा मोर इच्छा शक्ति बढ़ला मो लक्ष्य बढ़ला से कि ग्रामांचल हो या सहरांचल युवक युवती मानक नहीं गोटे प्रारंभिक बैठक करी जोटा कि कटक जिला राणीहाट स्थित बलदेवजी मंदिर सेतबेले आम सात जन भाई भौनी मिसिकी गोटे बैठक रखी एवं से आम समस्त सहमति में गोटे नामकरण करूँ महाबाग ग्रुप ओडिशा जो लक्ष्य थिला कि जमी विश्वर इष्ट देवता होती प्रभु जगतरनाथ श्री जगन्नाथ तर बाहू जमी बड़ तो से लक्ष्य नहीं कि आम ग्रुप्र विराट बाहू आकार करूँ अनेक असहाय मानक साथीपरबू सारा ओडिशा रे प्रत्येक असहाय तथा निराश्रय मान किपर साथीपरबू समस्त सुखर कारण हेबू दुखर लुह पछबू ए लक्ष्य उद्देश्य को रखी तथा मानव सेवा ही माधव सेवा ए कथा को पाथेय करी आम सर्वप्रथमें 2019 मसीह अगस्त मसरे गोटे बैठक आरंभ करूँ एवं से दिन ठारु आज पर्यंत महाभाग ग्रुप ओडिशा अद्यावधि प्रत्येक समय अनेक असहाय मानक साथी हो पारि एथिरे
ଅନେକ ଯୁବତୀ ପିଢ଼ି ଏବଂ ଯୁବକ ପିଢ଼ି ଏବଂ ଯୁବତ ପିଢ଼ିମାନେ ମିଶିକି ଆମ ସହିତ ଅନେକ ସାମାଜିକ କ୍ଷେତ୍ରରେ ଅଗ୍ରସର ହୋଇଛନ୍ତି ଏବଂ ସମାଜସେବା କ୍ଷେତ୍ରକୁ ଆଉ ଦୁଇ ପାଦ ଆଗକୁ ନେଇଛନ୍ତି। ସେଦିନ ହାତଗଣତି କେତେଜଣ ସାଥୀଙ୍କୁ ଧରି ଶିବପ୍ରସାଦ ଯେଉଁ ଛୋଟିଆ ସଂକଳ୍ପ ନେଇଥିଲେ ତାଙ୍କର ସେ ସଂକଳ୍ପ ଆଜି ଏ ଅବଲୁଣ୍ଠିତ ସମାଜ ପାଇଁ ଏକ ବିକଳ୍ପ ସାଜି ଛିଡ଼ା ହୋଇଛି। ନିଜେ ନିଜ ପାଇଁ ପ୍ରେରଣା ଗୋଟାଇବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ମହାବାହୁ ଗ୍ରୁପ୍ ଅନେକଙ୍କ ମୁଖରେ ଅଛି, ଅନେକଙ୍କ ହୃଦୟରେ ଅଛି, ପୁଣି ଅନେକଙ୍କ ଭାବନାରେ ରହିଛି। ଜୀବନ ସବୁବେଳେ କହିଥାଏ, ଚାଲୁଛୁ ଯଦି ଦୁଇ ପାଦ ଆଗକୁ ଚାଲ, ଫେରିବାର ଅଛି ଯଦି ପାଦେ ପଛକୁ ଫେର। ହେଲେ ମହାବାହୁ ଗ୍ରୁପ୍ କହେ, ଚାଲିବାର ଅଛି ଯଦି ହାତ ଧରି ଚାଲ, ଫେରିବାର ଅଛି ଯଦି ଅନ୍ୟ ପାଇଁ ପ୍ରେରଣା ସାଜି ପଛକୁ ଫେର। ଆଜିର ଅଧ୍ୟାୟରେ ଆପଣମାନଙ୍କ ସହିତ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ। ମହାବାହୁ ଗ୍ରୁପ୍ ଖୁବ୍ କର୍ତ୍ତବ୍ୟନିଷ୍ଠ, କେବେ ପଛକୁ ଫେରି ଚାହିଁନି, ବିସ୍ତୀର୍ଣ୍ଣତାକୁ ଆପଣେଇ ନେଇଛି, କ୍ଷୁଦ୍ରତାକୁ ଭୁଲି ସେବାର ଅନନ୍ତ ସାଗର ଭିତରେ ନିତର ତରିଟିକୁ ବାହି ଚାଲିଛି। କୂଳ ପାଇଲେ ଖୁସି, କୂଳ ନ ପାଇଲେ ବି ଖୁସି, କାହିଁକି ନା ସେ ବୁଝିଛି ସେ ଯାହା କରୁଛି ତାହା ସେବା, ଏ ମାନବ ଜାତିର ସେବା, ଏ ସମାଜର ସେବା। ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ଆଜି ସମୟରେ ପରିବେଶକୁ ନେଇ ଖୁବ୍ ସଚେତନ। ଯାଜପୁର ଜିଲ୍ଲାର ଅସିହା ପାହାଡ଼ରେ ଥିବା କଅଁଳ ଆମ୍ବଗଛମାନ ଅନୁଷ୍ଠାନର ସଚେତନତାକୁ ପ୍ରମାଣିତ କରୁଛି। ମହାବାହୁ ଗ୍ରୁପ୍ ଆଗକୁ କେତେ ବର୍ଷ ଯାଏଁ ଥିବ ତାହା ତ ସମୟ କହିବ, ହେଲେ ଅତି କମ୍ରେ ଆସନ୍ତା 200 ବର୍ଷ ଯାଏ ଏ ଗଛମାନେ ଆମ ଉତ୍ତରର ଉତ୍ତର ପିଢ଼ିମାନଙ୍କୁ ପ୍ରମାଣ ଦେବେ ମହାବାହୁଙ୍କ ନାମରେ ଅନୁଷ୍ଠାନଟିଏ ଥିଲା। ସପ୍ତାହକୁ ଥରୁଟିଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅସିହା ପାହାଡ଼କୁ ଆସନ୍ତି, ନିଜ ହାତରେ ରୋପିଥିବା 200ରୁ ଉର୍ଦ୍ଧ୍ୱ ଆମ୍ବଗଛମାନଙ୍କର ସେବା ଯତ୍ନରେ କିଛି ସମୟ କାଟନ୍ତି, କାହିଁକିନା ସେମାନେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ। ଆଜି ଯେଉଁ କଅଁଳ ଆମ୍ବଗଛମାନ ସେମାନଙ୍କ ଆଶାରା ଖୋଜୁଛି, କାଲି ବଡ଼ ହେଲା ପରେ ସେହି ବୃକ୍ଷ ସବୁ ଅନେକ ମଣିଷଙ୍କ ପାଇଁ ଆଶାରା ସାଜିବ। ଆମ ଦ୍ୱାରା ଯାହା ଯେଉଁଠି ଯାହା ବି ପସିବୁଲ ସମ୍ଭବ, ଆମେ ଯେଉଁ ଯାହାକୁ ବି ହଇରାଣରେ ଦେଖୁ, ଯେଉଁ ଦୁଃଖୀ ରଙ୍କି ଲୋକଙ୍କୁ ଆମେ ଦେଖୁ ସେ ହଇରାଣରେ ଅଛି, କି ଯେକୌଣସି ଜାଗାରେ ଆମେ ଖବର ପାଉ କି ନିଆଁ ଲାଗିଗଲା କେଉଁ ଜାଗାରେ, କି କୌଣସି ଇମର୍ଜେନ୍ସି କେସ୍ରେ ଆମ ଦ୍ୱାରା ଯାହା ପସିବୁଲ ଆମେ ଯଦି ପହଞ୍ଚି ଆମ ଦ୍ୱାରା ଯାହା ବି ସମ୍ଭବ ଆମେ ସାହାଯ୍ୟ କରିଥାଉ। ଆମର ଏଇ ଗ୍ରୁପ୍ ଏତେ ବଡ଼ ଗ୍ରୁପ୍ ବି ନୁହେଁ, ଆମେ ବି ନିଜେ ଏତେ କଷ୍ଟରେ ଦୁଃଖରେ ଥାଇ ମଧ୍ୟ ଆମେ ଆମର ନିରନ୍ତର ଭାବରେ ସେବା କାର୍ଯ୍ୟକୁ ଚାଲୁ ରଖିଛୁ ଏବଂ ଏଇଭଳି ଭାବରେ ସେବା କାର୍ଯ୍ୟ ଆମର ଚାଲୁ ରହିବ। ଜୀବନ ରାସ୍ତାରେ ଆମେ ସମସ୍ତେ ପଥଚାରୀ, ରାସ୍ତାରେ ଚାଲୁ ଚାଲୁ ଆମେ ଯେବେ ଥକି ପଡ଼ୁ, ମନ କହେ, କେବଳ ମନ ନୁହେଁ ଏ ଶରୀର ବି କହେ, କ୍ଷଣକ ପାଇଁ ବସି ପଡ଼ିଲେ ହୁଅନ୍ତା। ତେଣିକି ସେ ରାସ୍ତା କଡ଼ର ବାଉଁଶମୂଳ ହେଉ, ମନ୍ଦିର ହେଉ, କି ହେଇଥାଉ କୌଣସି ଡାକ୍ତରଖାନାର ପରିସର, ସବୁଠି ଆଜି ବିଶ୍ରାମ ଟିକକ ପାଇଁ ସିମେଣ୍ଟର ଚେୟାର ମନ। ଆଉ ଏସବୁ ସମ୍ଭବ ମହାବାହୁ ଗ୍ରୁପ୍ର ସମାଜସେବାର ସଂକଳ୍ପ ପାଇଁ। ଅନେକ ସମୟରେ ପାଖ ମେଡ଼ିକାଲମାନଙ୍କରେ ଏହାର କର୍ମକର୍ତ୍ତାମାନଙ୍କୁ ଦେଖିବାକୁ ମିଳିଥାଏ। ସମାଜର ନିମ୍ନ ବର୍ଗର ମଣିଷମାନଙ୍କର ଦେହପା ରୋଗ ବୈରାଗରେ ଅନୁଷ୍ଠାନର ସଦସ୍ୟମାନେ ବାପ ପରି ପାଖରେ ଥାନ୍ତି, ପୁଅ ପରି ସେବା କରନ୍ତି। ସାଧାରଣ ଲୋକ ଯେତେବେଳେ ବସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆମର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେଠି ବିଶ୍ରାମ ଯୋଜନା ଜରିଆରେ ଆମେ ଅନେକ ଗୁଡ଼ିଏ ଚେୟାର ପକାଇଛୁ ଏବଂ ବିଭିନ୍ନ ସ୍ଥାନରେ ଏହି ଚେୟାର ମଧ୍ୟ ମନ୍ଦିର, ଦର୍ଶନୀୟ ସ୍ଥାନ ଏବଂ ବିଭିନ୍ନ ଜାଗାରେ ଆମେ ଚେୟାର ପକାଇବା କାର୍ଯ୍ୟକ୍ରମ କରିଛୁ। ମହାବାହୁ ଗ୍ରୁପ୍ ଗୋଟେ ସମାଜସେବା ଗ୍ରୁପ୍, ଯିଏ ସବୁ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିବାରେ ସଫଳ ହୋଇଛି। ମେଡ଼ିକାଲରେ କୋଭିଡ଼ ସମୟରେ ଯେଉଁ ପେସେଣ୍ଟମାନେ ପାଣି ପାଉନଥିଲେ ସେ ଜଳ ଯୋଗାଣ ଅମୃତଧାରା କରିକି ଦେଇଛି। ତା'ପରେ ସବୁଦିନ ଲାଇନ୍ କରିବା, ମାନେ ପେସେଣ୍ଟମାନେ କେମିତି ଆସିବେ, ପେସେଣ୍ଟମାନେ ଲାଇନ୍ କରି ଟୀକା ନେବେ, ସେଥିରେ ବି ହେଲ୍ପ କରିଛି ବହୁତ ସମୟରେ। ତା'ପରେ ପେସେଣ୍ଟ ବସିବା ପାଇଁ ଚେୟାରରେ ବନ୍ଦୋବସ୍ତ କରିଛି, ଆଉ ସାଫ ସଫେଇ କାମ କାର୍ଯ୍ୟକ୍ରମରେ ତା'ର ବହୁତ ଅବଦାନ ଅଛି। ବିଭିନ୍ନ ଇଣ୍ଡିପେଣ୍ଡେନ୍ସ ଡେ ଓ ଅଲଗା ସାଧାରଣତନ୍ତ୍ର ଦିବସମାନଙ୍କରେ ସେ ଆସିକି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହମତି ଅନୁସାରେ
ଆଉ ମେଡ଼ିକାଲ ଷ୍ଟାଫ୍ମାନଙ୍କର ସହଯୋଗ ଅନୁସାରେ ମେଡ଼ିକାଲ ପରିସର ସବୁ ସଫାଇ ହେଉଛି, ପାରିପାର୍ଶ୍ୱ ସଫାଇ ପ୍ଲସ୍ ସବୁ ଜିନିଷରେ ହେଲ୍ପ କରିଛି। ତା'ର ଯେଉଁ ସମାଜସେବୀ ଗ୍ରୁପ୍ର ଅଛନ୍ତି ସେମାନେ ଆମର ଡେଭଲପମେଣ୍ଟ ମେଡ଼ିକାଲ ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ତା'ର କେମିତି ଡେଭଲପମେଣ୍ଟ ହେବ, କେମିତି ଆଗକୁ ଠିକ୍ସେ ପଡ଼ିବ, ତା'ର ଆଲୋଚନା କରିଛନ୍ତି ଆସିକି। ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ବିଗତ ବର୍ଷମାନଙ୍କରେ କରୋନା ପରି ମହାମାରୀରେ ଗାଁକୁ ଗାଁ ବୁଲି ସଚେତନତା ସୃଷ୍ଟି କରିବାରେ ଅନନ୍ୟ ଭୂମିକା ଗ୍ରହଣ କରିଆସିଛନ୍ତି। ମାସ୍କ ବଣ୍ଟନଠାରୁ ଦୁଃଖୀ ରଙ୍କୀଙ୍କୁ ଖାଦ୍ୟ ବଣ୍ଟନ ଯାଏ ସବୁଥିରେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ଖୁବ୍ ନିଷ୍ଠାପର ଭାବରେ କାର୍ଯ୍ୟ କରି ଆସିଛନ୍ତି। ଲକଡାଉନ ସମୟରେ ବିଶେଷ କରି ଯେତେବେଳେ ମହାବିନାୟକରେ ମାଙ୍କଡ଼ମାନେ ଖାଦ୍ୟ ଅଭାବର ଶିକାର ହେଉଥିଲେ ଏବଂ ପଶୁପକ୍ଷୀମାନେ ଖାଦ୍ୟ ଅଭାବର ଶିକାର ହେଉଥିଲେ, ସେତେବେଳେ ଆମ ସଦସ୍ୟମାନେ ନିଶ୍ଚିତ ଭାବରେ ନିଃସ୍ୱାର୍ଥପର ଭାବରେ ନିଜ ଜୀବନକୁ ବାଜି ଲଗାଇ ଆସୁଥିବା, ବାହାରୁ ଆସୁଥିବା ବିଭିନ୍ନ ଯେଉଁ କରୋନା ସମୟରେ ଆସୁଥିବା ପର୍ଯ୍ୟଟକମାନଙ୍କୁ ସହଯୋଗ କରିଥିଲେ ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଦ୍ୟ ପ୍ରଦାନ କରିଥିଲେ ଏବଂ ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇ ସେଠାରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏସବୁ କାର୍ଯ୍ୟକ୍ରମ ଚାଲେ ଏବଂ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିରନ୍ତର ଭାବରେ ପ୍ରତ୍ୟେକ ରବିବାର ଦିନ ଅସହାୟ ରୋଗୀମାନଙ୍କୁ ମଧ୍ୟ ରନ୍ଧନ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିଲା। ମଣିଷ ଆଜି ଉଦାରତା ବଦଳରେ ପ୍ରତିହିଂସା, ମାନବିକତା ବଦଳରେ ପଶୁତ୍ୱ ଆଚରଣରେ ମାହିର ସାଜିଛି, ରାଷ୍ଟ୍ରବାଦର ଦ୍ୱାହି ଦେଇ ମାନବିକ ମୂଲ୍ୟବୋଧକୁ ହତ୍ୟା କରୁଛି। ତାରି ଭିତରେ ଥାଇ ଏସବୁକୁ ଖୁବ୍ ପାଖରୁ ବୁଝିଛି ମହାବାହୁ ଗ୍ରୁପ୍, ଆଉ ଏକ ଉତ୍ତମ ସମାଜ ପାଇଁ ଯୁଝି ଚାଲିଛି। ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ କେବଳ ଏକ ସ୍ୱେଚ୍ଛାସେବୀ ସଂଗଠନ ନୁହେଁ, ଏକ ମାଧ୍ୟମ ସମାଜକୁ ସୁଧାର ଆଣିବାରେ, ସମାଜକୁ ସୁସ୍ଥ କରି ଗଢ଼ି ତୋଳିବାକୁ ଏହାର ପ୍ରତିଟି କାର୍ଯ୍ୟ ଦେଖଣୀୟ ପୁଣି ଶିକ୍ଷଣୀୟ। ଅନୁଷ୍ଠାନଟି ଆଖପାଖ ଅଞ୍ଚଳ ପାଇଁ ଏକ ପ୍ରେରଣା, ଏକ ନୂଆ ସମ୍ଭାବନା। ସରି ସରି ଆସୁଥିବା ଆଶାର ଦୀପରେ ଭରସାର ଇନ୍ଧନ ଟିକେ ଦେବା ପାଇଁ ଯଦି କାହାକୁ ଖୋଜା ପଡ଼େ, ସିଏ ହେଉଛି ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ। ଖୋଜିବା ଆଗରୁ ଅନୁଷ୍ଠାନର କର୍ମକର୍ତ୍ତା ପହଞ୍ଚି ଯାଆନ୍ତି, ଆଉ ଯୋଗୀ ଆସନ୍ତି ନିରନ୍ତର ସେବା। ଯେଉଁଠି ସରକାର ପହଞ୍ଚିପାରନ୍ତି ନାହିଁ, ସେଠାକୁ ଏ ଅନୁଷ୍ଠାନର ପହଞ୍ଚ। ଅସହାୟ ପୁଣି ଶଯ୍ୟାଶାୟୀ ମାନିନି, ଯାହାଙ୍କୁ ସ୍ୱାମୀ ପର କରି ଦେଇଛନ୍ତି, ଯାହାଙ୍କୁ ଭାଗ୍ୟ ପର କରି ଦେଇଛି, ସେଠି ମାନିନୀଙ୍କ ପାଇଁ ଆତ୍ମୀୟଠୁ ଆତ୍ମୀୟ ସାଜିଛି ମହାବାହୁ ଗ୍ରୁପ୍। ସବୁଠୁ ବଡ଼ କଥା ହେଲା, ମାନିନୀକୁ ଏହାର କର୍ମକର୍ତ୍ତାମାନେ କଥା ଦେଇଛନ୍ତି, ତାଙ୍କ ମୃତ୍ୟୁ ପରେ ତାଙ୍କୁ ସ୍ୱର୍ଗଦ୍ୱାର ନେବେ, ତାଙ୍କର ଶେଷ ଇଚ୍ଛା ପୂର୍ଣ୍ଣ କରିବେ। ୟାଠୁ ଆଉ ମହାନ କାମ କ'ଣ ହେଇପାରେ? ଆମ ପାଖକୁ ଯେତେବେଳେ ଆସି ଖବର ପହଞ୍ଚେ ଯେ ଗୋଟିଏ ଅସହାୟ ଲୋକଟି ରୋଗାଗ୍ରସ୍ତ ଅଛି ବା ତାକୁ ରକ୍ତର ଅଭାବ ଅଛି, ତ ସେଠି ଆମର ଭାଇ ଓ ଭଉଣୀମାନେ ଯାଇ ପହଞ୍ଚି ସେମାନଙ୍କୁ ସେବା ଆଉ ସୁବିଧା ଯୋଗାଇ ଦିଅନ୍ତି। ଯାହା ହେଉ, ମହାବାହୁ ଗ୍ରୁପ୍ ସେ କେମିତି ଖବର ଜାଣିଲେ, ଏ ବିଷୟରେ ଜାଣିକି ଆସିକି ପହଞ୍ଚିଲେ, ପହଞ୍ଚିକି ବହୁତ ସାହାଯ୍ୟ କଲେଣି, ହେଲ୍ପ କରୁଛନ୍ତି। ଦୁଇ ବର୍ଷ ହେଲା ବି ଭଲ ମନ୍ଦ ଆସିକି ବୁଝୁଛନ୍ତି, ବି ଡାଲି ଚାଉଳ ତାଙ୍କର ଯାହାଟା ଦରକାର ସେ ଝିଅର ସେ ସବୁ ଜିନିଷ ବହନ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ ଯେତିକି। ଯାହା ହେଉ, ସେ ଶିବ ଭାଇ ସେ ବହୁତ କିଛି କରିଛି, ସେ ବହୁତ ଲୋକଙ୍କୁ ଏଠି ନେଇକି ଆସିଛନ୍ତି, ତାଙ୍କ ଗ୍ରୁପ୍ର ଯେତେ ଲୋକ ଅଛନ୍ତି ସେମାନଙ୍କୁ ଧରିକିରି ସେ ପିଲାର ସହାୟକାରୀ ସେଇ ହେଉଛି ମେନ୍ ଲୋକ ସେ। ଯାହା ହେଉ, ମୋତେ କିଛି ତ ସହଯୋଗଟା ମିଳିଛି, କିନ୍ତୁ ସରକାର ତରଫରୁ କିଛି ମିଳିପାରିଲାନି। ଯାହା ହେଉ, ସେ ମହା ଗ୍ରୁପ୍ରୁ ସେ ଯେଉଁମାନେ ଥିଲେ ସେମାନଙ୍କ ସ୍ୱଇଚ୍ଛାଟା ବି ମୋ ଝିଅ କହିସାରିଛି, ମୋତେ ଟିକେ ପୁରୀ ନେବ, ଆଉ ସେ କଥା ବି ସେ କଥା ଦେଇକି ଯାଇଛନ୍ତି, ଆଉ ସେ କଥା ବି ସେ ରଖିବେ, କାରଣ ସେ ମାସରେ ଥରେ ଦୁଇ ଥର ଆସୁଛନ୍ତି, ଭଲ ମନ୍ଦ ଦେଉଛନ୍ତି, ଦେଖୁଛନ୍ତି, ଆଉ ଦେଇ ଦେଇକି ବି ଯାଉଛନ୍ତି। ମହାବାହୁ ଗ୍ରୁପ୍କୁ ସବୁ ପିଲାମାନଙ୍କୁ ମୋର ଧନ୍ୟବାଦ, ବହୁତ ବହୁତ ଆଶିଷ, ଯାହାକି ସେ ସହଯୋଗ କରିଛନ୍ତି। ଆଉ ଏମିତିକି କେହି ଏମିତି ବି କଲେନି, ବି ନିଜ ଲୋକ ବି କରିନାହାନ୍ତି, ଯାହାକି ତା ସ୍ୱାମୀ ବି ଛାଡ଼ିଦେଇ ଚାଲିଗଲା, ସେ ଦିନେ ଯେ ଚିନ୍ତା କରିନି। ଆଖପାଖ ଅଞ୍ଚଳର ଘର ପୋଡ଼ି ହେଉ କି ନଈ ବଢ଼େ, ସବୁଠି ସବୁ ସମୟରେ ପୀଡ଼ିତଙ୍କ ପାଖରେ ପାଖରେ ଥାଏ ମହାବାହୁ ଗ୍ରୁପ୍। ଯାଜପୁର ହେଉ କି ପୁରୀ, ସବୁଠି ମେଳା ମହୋତ୍ସବରେ ଜନସାଧାରଣଙ୍କୁ ନିରନ୍ତର ସେବା ଯୋଗାଇ ଆସିଛି ଏହି ଅନୁଷ୍ଠାନ। କାହାର ବାହା ବାହାରେ ନୁହେଁ କି କାହାର ପିଠି ଥାପୁଡ଼ାରେ ନୁହେଁ, ନିଜ କର୍ମରେ ନିଜ ପାଇଁ ପ୍ରେରଣା ସାଜି ଆସିଛି ଏହି ଅନୁଷ୍ଠାନ।
ଅମୃତଧାରା କାର୍ଯ୍ୟକ୍ରମ ଜରିଆରେ ପ୍ରଚଣ୍ଡ ଗ୍ରୀଷ୍ମ ଉତ୍ତାପରେ ଲୋକମାନଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ଆମ ଅଞ୍ଚଳ ତଥା ବିଭିନ୍ନ ସ୍ଥାନରେ ନିକଟରେ ଆମେ ପୁରୀ ସେବା ସମିତି ଯେଉଁ ରହିଛି ପୁରୀରେ ସେଠାରେ ମଧ୍ୟ ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ ବଡ଼ଦାଣ୍ଡରେ ଏବଂ ବାଲିଚନ୍ଦ୍ରପୁର ବଜାରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ। ଆମ ଅଞ୍ଚଳରେ ଏକ ସ୍ୱେଚ୍ଛାସେବୀ ସଂଗଠନ ମହାବାହୁ ଗ୍ରୁପ୍ ଯାହା ଦୀର୍ଘ 2-3 ବର୍ଷ ଧରି ତାର ସମାଜସେବା କାର୍ଯ୍ୟକ୍ରମ ଚାଲୁ ରଖିଅଛି। ବନ୍ୟା ସମୟରେ ବନ୍ୟା ଦୁର୍ଗତମାନଙ୍କୁ ବିଭିନ୍ନ ସରଞ୍ଜାମ ଯୋଗାଣ, ଘରପୋଡ଼ି ସମୟରେ ଘରପୋଡ଼ି ବିପନ୍ନ ବ୍ୟକ୍ତିଙ୍କୁ ସାହାଯ୍ୟ, ବିଭିନ୍ନ ରୋଗରେ ପୀଡ଼ିତ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ କାହାକୁ ରକ୍ତ ଯୋଗାଣ ଏବଂ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରି ସରକାରୀ ଡାକ୍ତରଖାନାମାନଙ୍କୁ ଯୋଗାଣ କରିଥାନ୍ତି। ଆଉ ଷୋଳପୁଅ ମା ପାହାଡ଼ ଯେଉଁ ଲଣ୍ଡା ପାହାଡ଼ଟି ଥିଲା ଉଦୟଗିରିର ପାଦଦେଶରେ ଅବସ୍ଥିତ, ସେହି ପାହାଡ଼ରେ ବୃକ୍ଷରୋପଣ ହେଉଛି ତାଙ୍କର ଗୋଟିଏ ମହନୀୟ କାର୍ଯ୍ୟ। ବିଭିନ୍ନ ସଭା ସମିତି ଯେଉଁଠାରେ ହୁଏ ସେଠାରେ ଚୌକି ଯୋଗାଣ ତାଙ୍କର ଆଉ ଗୋଟିଏ କାର୍ଯ୍ୟ, ଯେଉଁଠିକି ବ୍ୟକ୍ତିମାନେ ବିଶ୍ରାମ ନେଇପାରିବେ, ବିଶ୍ରାମ ଚେୟାର ଯୋଗାଣ, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆମ ଅଞ୍ଚଳରେ ମହାବାହୁ ଗ୍ରୁପ୍ ଉଚ୍ଚ ପ୍ରଶଂସନୀୟ ହୋଇପାରିଛି। ଆମ ଅଞ୍ଚଳର ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମହାବାହୁ ଗ୍ରୁପ୍ ଗଠନ ହୋଇଛି ଏବଂ ଏଥିରେ ଯେଉଁମାନେ ପ୍ରତିଷ୍ଠାତା ଏବଂ ଯେଉଁମାନେ ଆଦେହରେ ସହଯୋଗ କରୁଛନ୍ତି ଏକ ମହତ୍ ଉଦ୍ଦେଶ୍ୟ ନେଇ ଏ ସଂଗଠନ ତିଆରି କରୁଛନ୍ତି ଏବଂ ମୁଁ ମଧ୍ୟ ଲୋକାଲରେ ରହି ଦେଖିଛି ତାଙ୍କର କାର୍ଯ୍ୟକଳାପ ବହୁତ ଉନ୍ନତମାନର। ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ନ କଲା ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ବିଶେଷ କରି ଏଇ 2019 ଠାରୁ ଯେଉଁ କରୋନା ଆସିଲା ଏ କରୋନାରେ ତାଙ୍କର କାର୍ଯ୍ୟଟା ଅତି ଉଚ୍ଚକୋଟି ରହିଛି ଏବଂ ସେମାନେ ପ୍ରାୟ ଡୋର୍ ଟୁ ଡୋର୍ ପ୍ରତ୍ୟେକ ଗାଁ ବୁଲି ତାଙ୍କ ଭିତରେ ଗ୍ରୁପ୍ କରି ସବୁ ଶୁଖିଲା ଖାଦ୍ୟ ନେଇକି ଘରେ ଘରେ ଦେଇଛନ୍ତି ଏବଂ ରନ୍ଧନ ମଧ୍ୟ କରିକି ଗୋଟେ ଗୋଟେ ଜାଗାରେ ଲୋକମାନଙ୍କୁ ଡାକିକି ଖାଇବାକୁ ଦେଇଛନ୍ତି, ସାନିଟାଇଜ୍ କରୁଛନ୍ତି, ମାସ୍କ ବଣ୍ଟନ କରୁଛନ୍ତି, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ ସେ କରିଛନ୍ତି ଯାହାଦ୍ୱାରା କି ସେମାନେ ଅଞ୍ଚଳରେ ବହୁତ ପ୍ରଶଂସିତ। ମୁଁ ଆଶା କରୁଛି ଏ ମହାବାହୁ ଗ୍ରୁପ୍ ଆମ ଅଞ୍ଚଳର ଲୋକମାନଙ୍କର ସାହାଯ୍ୟ ସହଯୋଗ ପାଇ ଟିକିଏ ଉନ୍ନତି ହେଉ ଏବଂ ଆଉ କିଛି ଉଦୀୟମାନ ଯୁବକ ଏମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ଏ ସଂଗଠନକୁ ଟିକିଏ ମଜବୁତ କରନ୍ତୁ, ଲୋକସେବାକୁ ଟିକିଏ ତ୍ୱରାନ୍ୱିତ କରନ୍ତୁ। 2019-2022 3 ବର୍ଷରେ ମହାବାହୁ ଗ୍ରୁପ୍ର ସଦସ୍ୟ ସଂଖ୍ୟା 200 ଅତିକ୍ରମ କରିସାରିଛି। ଆଗକୁ ଅନୁଷ୍ଠାନ କେଉଁ ରୂପ ନେବ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଅନୁଷ୍ଠାନଟିକୁ ଏଯାବତ୍ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ଆଖପାଖର ବଦାନ୍ୟ ବ୍ୟକ୍ତିମାନଙ୍କର ସହାୟତା ଓ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ହାତ ପାଣ୍ଠିରେ ଅନୁଷ୍ଠାନଟି ଏତେ ବାଟ ଆସିପାରିଛି। ଅନୁଷ୍ଠାନର କୌଣସି ସ୍ଥାୟୀ ଗୃହ ନାହିଁ ସତ, ହେଲେ ଆଜି ସମୟରେ ଅନୁଷ୍ଠାନଟି ଅନେକଙ୍କ ହୃଦୟରେ ଘର କରିସାରିଛି। ସେଇଥିପାଇଁ ତ ଅନୁଷ୍ଠାନଟିର ନାମ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ। ରହିବ ନାହିଁ କାହାରି ଦୁଃଖ, ସମାଜ ସେବା ଆମରି ଲକ୍ଷ୍ୟ। ଜୟ ମହାବାହୁ। ସମାଜସେବାର ଆଜିର ଅଧ୍ୟାୟରେ ଆମେ ସମାଜର ଏମିତି ଏକ ସଂଗଠନର ସମାଜର ମଙ୍ଗଳ ସାଧନା ନିମନ୍ତେ କରୁଥିବା ନିରନ୍ତର ସେବା ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ଏମିତି କିଛି ଚରିତ୍ର ଓ ସଂଗଠନକୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ଆପଣଙ୍କ ଅଞ୍ଚଳରେ ଯଦି ସମାଜସେବାର ଏମିତି କିଛି ଉଦାହରଣ ଅଛି ତାହେଲେ ଆମକୁ ସୂଚନା ଦିଅନ୍ତୁ। କିଏ ଜାଣିଛି ତାଙ୍କର କାହାଣୀ ଆଉ କେତେ ଓଡ଼ିଆଙ୍କୁ ପ୍ରଭାବିତ କରିବ। ଆଜି ପାଇଁ ରହୁଛୁ, ନମସ୍କାର।